କେକିରା କରୁଛ ସାଙ୍ଗମାନେ ସବୁ ଭଲ ଅଛ କି ମୁଇଁ ବି ଭଲ ଅଛି ମୁଇଁ ସକାଳୁ ସକାଳୁ କୁଆଡ଼େ ଯାଉଛି ବୋଲି ଭାବୁଛ କି ତମେ ଜାଣିଥିବ ତମେ କୁଆଡ଼େ ଯାଉଛି ଆଉ ଏବେ ମୁଇଁ ତାଳଚେର ଷ୍ଟେସନରେ ଆଇକିନି ପହଞ୍ଚିଗଲି ତାପରେ ଷ୍ଟେସନରେ ପହଞ୍ଚିବା ପରେ ଏଡ଼େ ମୋ ବଡ଼ ଦିଦି ଆଉ ମୋ ବଡ଼ ଭାଇନା ବି ଆସିକି ପହଞ୍ଚି ଯାଇଥିଲେ କାହିଁକିନା ମୋ ଦିଦି ବି ଯିବ ନା ମୋ ସହିତ ଏଇଠି ଆମେ ଶାଳି ବେଣୀ ଟିକେ ଚାହା ପିଉଥିଲୁ ମୋ ନନା ଚାହାଟା ଧରି ଦେଇଥିଲେ ତ ମୁଁ ତାଙ୍କଠୁ ଆଣିକି ଚାହା ପିଇଦେଲି ଆଉ ଟିକେ ଦେଖ ଯିବେ କ'ଣ ଷ୍ଟେସନରୁ ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା ନା कौन है ये लोग कहाँ से आते हैं ଦେଖ ଜାଣିଦେଲାକୁ ଫୁଡ଼ିକିଥିରେ ରାଗ ଓହୋ ଆଉ ଏଇଠି ଦେଖ ମୋ ଦିଦି ଗଲା ଗୋଟେ ବଡ଼ ସିଟ୍ଟେ ରଖିଦେଇଛି ମୋ ପାଇଁ ଦେଖିଲା ବେଳକୁ ଆଣିକି ମୋତେ ଲାଟିନି ଘରେ ବସେଇଛି ଯୋଉ ତ ଗନ୍ଧ କ'ଣ କହିବ ଏ ଭଗବାନ ତାପରେ ମୁଁ ଇଟିଲି ତରକାରୀ ଟିକେ अरे ଜଳଖିଆ खाओ ना ଆଣିଥିଲି दबा के अरे मेल के खाओगे तो रेल के मारोगे ये बात याद रखते तो आज नहीं ना आती है हालत ଆଉ ଦେଖ ଏଇଠି କିନ୍ତୁ ମାମୁଁ ଭାଣିଜୀ ଯାକ ଖାଇଦେଇ ଓହୋ ଇୟରକଡ଼ଟା ପୁଣି ଦେଖ ତାଙ୍କର ଇୟରକଡ଼ଟା କେମିତି ଲଗେଇଛନ୍ତି ଆଉ ଏଇଠି ଆମେ ଦୁଇ ସାଙ୍ଗ ଯାକ ତାକୁ ମୁଁ ଚିଡ଼ଉଥିଲି ଆଉ ଏଇଠି ମୁଁ ଟିକେ ବାଦାମ ଖାଉଥିଲି କାହିଁକିନା ଟ୍ରେନରେ ଗଲାବେଳେ ମୋତେ ଟିକେ ବାଦାମ ଖାଇବା ପାଇଁ ଭଲ ଲାଗେ ଆଉ ବସି ବସି ବୋରିଂ ହେଉଥିଲି ମଉସା ଆଉ ଥରେ କୁହ ମ ମଉସା ରେଡ଼ି ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଲୋକେସନ୍ ଉପରେ ଆଉ ଏବେ ଆମେ ବାହାରିଥିଲୁ ବିଚ୍ ଆଉ ଆପଣମାନେ ଜାଣିପାରୁଥିବେ କି ମୁଁ ପୁରୀ ଆସିଥିଲି ଏଇଠି ଆମେ ଦେଖନ୍ତୁ ଏବେ ବିଚ୍କୁ ଯାଉଛୁ ଆଉ ବିଚ୍କୁ ପହଞ୍ଚି ସାରିଲା ପରେ ବିଚ୍ର ଦୃଶ୍ୟ କିଛି ଏମିତି ଥିଲା ସାଙ୍ଗମାନେ ଆଉ ଦେଖନ୍ତୁ ଆଉ ବହୁତ ଖରା ହେଉଥିଲା ଏଇଠି ବି ଆମେ ଦିଦି ମୁଁ ମୋ ସାଙ୍ଗ ତାପରେ ଆମେ କିଛି ଦହିବରା ଆଣିକି ଖାଇ ଦେଇଥିଲୁ କାହିଁକିନା ବହୁତ ଜୋରରେ ଭୋକ ଲାଗୁଥିଲା ଆଉ ଏଇଠି ମୁଁ ମୋ ଦିଦିକି ଖୁଆଇ ଦେଉଥିଲି ତାପରେ ପୁଣି ଆମେ ରୁମ୍କୁ ଆସିଲା ପରେ ଏଇଠି ଆମେ ଫ୍ରେଶ୍ ହେଇକି ଖାଇ ଦେଇଥିଲୁ ସାଙ୍ଗମାନେ ତ ଦେଖା ହେବା ପାର୍ଟ 2 ବ୍ଲଗ୍ରେ।